ଆଜି ଆମେ ପଢ଼ିବା ୟୁରୋପୀୟମାନଙ୍କର ଭାରତ ଆଗମନ। କିପରି ୟୁରୋପୀୟ ଜାତିର ଲୋକମାନେ ଆସି ଭାରତକୁ ନିଜର ବସତି ସ୍ଥାପନ କଲେ ଏବଂ ଧୀରେ ଧୀରେ ସେମାନେ ବାଣିଜ୍ୟ ଆରମ୍ଭ କରି ଆମକୁ ଶାସନ କରିବାରେ ଲାଗିଲେ। ପ୍ରଥମେ ଦେଖିବା କିପରି ଭାରତକୁ ଜଳପଥ ଆବିଷ୍କାର ହେଲା। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ବହୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ରସମୂହ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକୁ ବହୁ ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ରପ୍ତାନି ହେଉଥିଲା। ପ୍ରଥମେ କ'ଣ ହେଉଥିଲା, ଯେତେବେଳେ ଜଳପଥ ଆବିଷ୍କାର ହୋଇନଥିଲା, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସେମାନେ କ'ଣ କରୁଥିଲେ, ଭାରତର ସାମଗ୍ରୀ ପାଇପାରୁଥିଲେ। କିପରି? ଅନ୍ୟ ଦେଶମାନଙ୍କର ସାହାଯ୍ୟରେ। ତାପରେ ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋ ପୋଲୋ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଏବଂ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋ ପୋଲୋ ଯେତେବେଳେ ଆସିଥିଲେ ତ୍ରୟୋଦଶ ଶତାବ୍ଦୀରେ, ସେ କ'ଣ କରିଥିଲେ, ଭାରତର ବିଭିନ୍ନ ସାମଗ୍ରୀ କିଣି ନେଇ ନିଜ ସାଥିରେ ନେଇଥିଲେ। ସେଠାରେ ଲୋକମାନଙ୍କୁ ଦେଖାଇଥିଲେ। ତ ଲୋକମାନେ ଦେଖି କ'ଣ କରିଥିଲେ, ସେଥିପ୍ରତି ଆକୃଷ୍ଟ ହୋଇଥିଲେ। ତାଙ୍କୁ ଲୋଭ ଲାଗିଥିଲା ଯେ ଏତେ ଅପୂର୍ବ ଜିନିଷମାନ କ'ଣ ଭାରତରେ ଅଛି। ତ ମାର୍କୋ ପୋଲୋଙ୍କର ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। ମାର୍କୋ ପୋଲୋଙ୍କୁ ଦେଖି ଅନ୍ୟ ଲୋକମାନେ ଯେଉଁ ୟୁରୋପରେ ଥିଲେ ସେମାନେ ମଧ୍ୟ ଭାରତକୁ ଆସିବାକୁ ମନ ବଳାଇଥିଲେ। ମାତ୍ର ସେତେବେଳେ ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ସେହି ସମୟରେ ଲୋକମାନେ ଜାଣିନଥିଲେ ଯେ ଭାରତକୁ ଜଳ ରାସ୍ତା ଦେଇ ମଧ୍ୟ ଆସିହେବ। ତେଣୁ ସେମାନେ କେଉଁ ରାସ୍ତାରୁ ଆସୁଥିଲେ? ଅନ୍ୟ ଦେଶମାନଙ୍କର ମଝିରୁ। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚୁଥିଲା। ଦେଖ, ଏବେ ଯେଉଁ କହୁଥିଲି, ଭାରତରୁ ଯେଉଁ ସବୁ ସାମଗ୍ରୀ ଯାଉଥିଲା ୟୁରୋପୀୟ ଦେଶମାନଙ୍କୁ, ସେଟା କ'ଣ ଇନଡାଇରେକ୍ଟଲି, ସିଧାସଳଖ ନ ଯାଇକି ଇନଡାଇରେକ୍ଟଲି ଯାଉଥିଲା ସେଇ ଦେଶମାନଙ୍କୁ। କେଉଁ ଦେଶମାନଙ୍କୁ? ୟୁରୋପୀୟ ଦେଶମାନଙ୍କୁ। କେଉଁ ବାଟ ଦେଇ ଯାଉଥିଲା? କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ। ତ କ'ଣ ହେଉଥିଲା, ସେ ତା'ର ରେଟ୍ ଯେଉଁ ଥିଲା, ଚାହିଦା ଯେଉଁ ଥିଲା, ଚାହିଦା ତ ବେଶୀ ଥିଲା କିନ୍ତୁ ରେଟ୍ କ'ଣ ହେଉଥିଲା, ବେଶୀ ହୋଇଯାଉଥିଲା। ତ ବୁଲାଣି ରାସ୍ତା ଦେଇ ମାଲଗୁଡ଼ିକ ପରିବହନ ହୋଇଥିବାରୁ ଏହାର ମୂଲ୍ୟ ମଧ୍ୟ ଅତ୍ୟଧିକ ହେଉଥିଲା। ଏହା ସତ୍ତ୍ୱେ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। ରେଟ୍ ବେଶୀ ହେଲେ ମଧ୍ୟ ଚାହିଦା ଯେହେତୁ ଅଛି, ତ କ'ଣ ହେଉଥିଲା, ଲୋକମାନେ ତାକୁ କିଣୁଥିଲେ। ଏଇଟା ହେଉଛି 16ଶ ଶତାବ୍ଦୀର ଏକ ଜାହାଜ। ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ 1453 ଖ୍ରୀଷ୍ଟାବ୍ଦରେ ହେଲା, ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଅଟୋମାନ ତୁର୍କମାନେ, ଗୋଟେ ସାମ୍ରାଜ୍ୟ ଅଛି ତୁର୍କମାନଙ୍କର, ଯାହାକୁ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ 1453 ମସିହାରେ, ଯାହାକୁ ଆମେ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ କହୁ। ସେହି ସମୟରେ କ'ଣ ହେଲା, ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କଲେ ଏବଂ କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲେ ଯୁଦ୍ଧ କରିକି। ଫଳରେ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ଯେହେତୁ ଯେଉଁ ରାସ୍ତା ଦେଇ ଆମ ସାମଗ୍ରୀ ଯାଉଥିଲା, ଭାରତର ସାମଗ୍ରୀମାନ ଯାଉଥିଲା, ସେଇଟାକୁ ଅନ୍ୟ କେହି ଯଦି ଆକ୍ରମଣ କରିକି ଅକ୍ତିଆର କରିଦିଏ, ସେଇ ରାସ୍ତାରୁ ଯାଇଦେବ କି? ସେଇ ରାସ୍ତା କ'ଣ ହେଲା, ବନ୍ଦ ହୋଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କ'ଣ ହେଲା, ଧୀରେ ଧୀରେ ବନ୍ଦ ହେବାରେ ଲାଗିଲା। ଏଥିପାଇଁ ଏକ ସିଧାସଳଖ ଜଳପଥ ୟୁରୋପକୁ ଭାରତକୁ ଆବିଷ୍କାର କରିବା ପାଇଁ ୟୁରୋପୀୟମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା। ଯେହେତୁ ଇନଡାଇରେକ୍ଟଲି ରାସ୍ତା ବନ୍ଦ ହୋଇଗଲା, ସେମାନେ କ'ଣ କଲେ, ଧୀରେ ଧୀରେ ଅନ୍ୟ ରାସ୍ତାମାନ ଖୋଜିବାକୁ ଲାଗିଲେ। ୟୁରୋପୀୟମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା ଯେ କିପରି ରାସ୍ତା ଖୋଜା ହେବ। କାଳକ୍ରମେ ଏହି ଆଗ୍ରହ ବାସ୍ତବ ରୂପ ନେଇ ପଞ୍ଚଦଶ ଶତାବ୍ଦୀରେ ୟୁରୋପରୁ ଭାରତକୁ ଏକ ଜଳପଥ ଆବିଷ୍କାର ହୋଇଥିଲା। ଧୀରେ ଧୀରେ କ'ଣ ହେଲା, କିଛି ସମୟ ବିତିବା ପରେ ସେମାନେ କ'ଣ କଲେ, ଜାଣିବାକୁ ପାଇଲେ ଯେ ଜଳପଥ ଦେଇ ମଧ୍ୟ ଭାରତକୁ ଯାଇହେବ। ତେଣୁ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସିଥିଲେ। ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥର ଆବିଷ୍କାର କରିବାରେ ପର୍ତ୍ତୁଗୀଜମାନେ ସବୁଠାରୁ ଆଗରେ ଥିଲେ। ଏହି କାର୍ଯ୍ୟ କରିବା ପାଇଁ ବହୁ ପର୍ତ୍ତୁଗୀଜ ନାବିକ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିଥିଲେ। କ'ଣ କଲେ, ପର୍ତ୍ତୁଗୀଜର ବହୁତ ନାବିକ ଥିଲେ, ସେମାନଙ୍କ ନୌସେନା ବହୁତ ଷ୍ଟ୍ରଙ୍ଗ ଥିଲା। ତ ସେମାନେ କ'ଣ ହେଲେ, ପ୍ରଥମେ ଚେଷ୍ଟା କଲେ ଯେ କିପରି ଭାରତକୁ ଜଳପଥ ଆବିଷ୍କାର କରିହେବ। ସେମାନଙ୍କ ମଧ୍ୟରେ ବାର୍ଥିଲୋମିଓ ନାମକ ଏକ ଡଚ୍ କ'ଣ କଲେ, ପର୍ତ୍ତୁଗୀଜ ନାବିକ ଥିଲେ। ବାର୍ଥିଲୋମିଓ ଡାଇଚ୍ ନାମକ ପର୍ତ୍ତୁଗୀଜ ନାବିକ, ଯିଏକି ଆଫ୍ରିକା ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ଉପକୂଳରୁ, ସମୁଦ୍ର ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରି ଉତ୍ତମାସା ଅନ୍ତରୀପ ଏକ ଜାଗା ଅଛି, ସେ କ'ଣ କରିଥିଲେ, ଭାରତରେ ପହଞ୍ଚିଥିଲେ। ଏସିଆ ମହାଦେଶର ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସିପାରିଲେ। ପରେ ପର୍ତ୍ତୁଗୀଜ ସରକାର କଲମ୍ବସ୍ ନାମକ ଅନ୍ୟ ଏକ କର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ପରେ କ'ଣ ହେଲା, ପର୍ତ୍ତୁଗୀଜ ସରକାରଙ୍କ ଜଣେ ସରକାରୀ କର୍ମଚାରୀ ଯିଏକି ଥିଲେ କଲମ୍ବସ୍, ଭାରତକୁ କ'ଣ କଲେ,
ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ସେ କ'ଣ କଲେ ଭୁଲରେ ଆମେରିକାକୁ ଆବିଷ୍କାର କରିଦେଇଥିଲେ। ମାତ୍ର ସେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚିଥିଲେ ଏବଂ ସେ କ'ଣ କରିଥିଲେ ଆମେରିକାକୁ ହିଁ ଭାରତ କହିଥିଲେ। ପରେ ତାଙ୍କୁ କ'ଣ କୁହାଗଲା ଲୋହିତ ଭାରତୀୟ ବୋଲି କୁହାଗଲା। ତ କ'ଣ ସେ ଆମେରିକା ପହଞ୍ଚିଥିଲେ। ଏହାର 6 ବର୍ଷ ପରେ ଭାସ୍କୋ ଡା ଗାମା ନାମକ ଜଣେ ଇଟାଲୀର ନାବିକ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ତ ଭାସ୍କୋ ଡା ଗାମା କେବେ ଆସିଥିଲେ? 1498ରେ ଭାରତକୁ ଆସିଥିଲେ। ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଭାସ୍କୋ ଡା ଗାମା 3ଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ଭାସ୍କୋ ଡା ଗାମା କେଉଁଥିର? ପର୍ତ୍ତୁଗୀଜର। ତ ସେ କ'ଣ ପର୍ତ୍ତୁଗାଲରୁ ଆରମ୍ଭ କଲେ ତାଙ୍କର ଜଳଯାତ୍ରା। ସେ ଆଟଲାଣ୍ଟିକ୍ ମହାସାଗର ଜାହାଜ ଚଲାଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ପହଞ୍ଚି ଉତ୍ତମାଶା ଅନ୍ତରୀପଠାରେ ପହଞ୍ଚିଥିଲେ। ଏ ଦେଖ ମ୍ୟାପ୍ ଦେଖିପାରୁଥିବ। ପର୍ତ୍ତୁଗାଲରୁ ସେ ବାହାରି ସିଧା ଆଫ୍ରିକା ଦେଇ ଭାରତ ମହାସାଗରଠୁ ଏପରି ଆସିଥିଲେ। ଏହାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏହାପରେ ଭାରତକୁ ଜଳଯାତ୍ରା ଆବିଷ୍କାର ହୋଇଥିଲା। ଯେତେବେଳେ ଭାସ୍କୋ ଡା ଗାମା ଭାରତକୁ ଆସିଥିଲେ ସେତେବେଳେ କାଲିକଟକୁ ଜାମୋରିନ୍ ନାମକ ହିନ୍ଦୁ ରାଜା ଶାସନ କରୁଥିଲେ। ହେଲା, କାଲିକଟ ଯାହାକୁ କେରଳ କହୁଛୁ ଆମେ, ସେଇ ଜାଗା କ'ଣ ଗୋଟେ ହିନ୍ଦୁ ରାଜା ଶାସନ କରୁଥିଲେ। ସେ ଭାସ୍କୋ ଡା ଗାମାକୁ ଆତିଥେୟତା ପ୍ରଦାନ କରି ମାନେ ଅତିଥି ଭାବରେ ସେ ତାଙ୍କୁ ସମ୍ମାନ ପୂର୍ବକ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରିଥିଲେ। ରାଜା ଜାମୋରିନ୍ଙ୍କ ଭାସ୍କୋ ଡା ଗାମାକୁ ବାଣିଜ୍ୟ କାରବାର ପାଇଁ ଅନୁମତି ଦେଇଥିଲେ। ରାଜା ଜାମୋରିନ୍ କ'ଣ କଲେ? ଭାସ୍କୋ ଡା ଗାମାକୁ ଭାରତରେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଭାସ୍କୋ ଡା ଗାମାଙ୍କ ଜଳଯାତ୍ରା ଉଦ୍ଦେଶ୍ୟ ସଫଳ ହୋଇଥିଲା। ସେ ଯେହେତୁ ଆସିଲେ ତାଙ୍କୁ ସମ୍ମାନ ସହିତ ଅଣାଗଲା, ତାଙ୍କୁ ପରମିଶନ ବି ଦିଆହେଲା। ତ ସେ କ'ଣ ତାଙ୍କ ଜଳଯାତ୍ରା କ'ଣ ହେଲା? ସଫଳ ହୋଇଥିଲା। ଏହାପରେ ଭାରତ ଓ ୟୁରୋପୀୟ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ତାପରେ ଆସିଲେ ପର୍ତ୍ତୁଗୀଜ ମାନେ। ଭାସ୍କୋ ଡା ଗାମା କାଲିକଟରେ 6 ମାସ ରହି ଅନେକ ମସଲାଜାତ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରିଗଲେ। ଭାସ୍କୋ ଡା ଗାମା କାଲିକଟରେ କେତେ ମାସ ରହିଲେ? 6 ମାସ ରହିଲେ। ଆଉ ଯାହା ମଧ୍ୟ ସାମଗ୍ରୀ ତାଙ୍କୁ ପସନ୍ଦ ସେ କ'ଣ କଲେ? କିଣିକି ନିଜ ଜାହାଜରେ ଭର୍ତ୍ତି କରି ପୁଣି ନିଜ ଦେଶକୁ ଫେରିଗଲେ। 1499 ମସିହାରେ ଲିସବନରେ ପହଞ୍ଚିଥିଲେ। ସେ କ'ଣ କଲେ? 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଥିଲେ। ଭାରତରୁ ବାହାରି ସେ ଲିସବନରେ ପହଞ୍ଚିଥିଲେ। ସେ ପର୍ତ୍ତୁଗୀଜ ରାଜଦରବାରରେ ଭାରତୀୟ ଓ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ସେ କ'ଣ କଲେ? ସେହି ରାଜଦରବାରକୁ ଗଲେ ଆଉ ରାଜଦରବାରରେ ଭାରତରେ ୟୁରୋପୀୟ ଜିନିଷଙ୍କର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ଫଳରେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପର୍ତ୍ତୁଗୀଜ ମାନେ ଉତ୍ସାହିତ ହୋଇଥିଲେ। ଯେଉଁ ଆମ ଏସବୁ ବିଷୟରେ ଯେଉଁ ଚାହିଦା ଥିଲା, ଯେଉଁ କ୍ୱାଲିଟି ଥିଲା ଆମ ସାମଗ୍ରୀମାନଙ୍କ, ସେ ବିଷୟରେ ସେମାନେ ଦେଖିଲେ, ଜାଣିଲେ, କ'ଣ ହେଲା ତାଙ୍କର ମନରେ ଉତ୍ସାହ ଆଗ୍ରହ ହେଲା। ସେମାନେ ମଧ୍ୟ କ'ଣ କଲେ? ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଫଳରେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରି ସହ ଲିସବନ ଠାରୁ ଭାରତ ଅଭିମୁଖରେ ଜଳଯାତ୍ରା କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। ତ ଆଉ ଜଣେ ବ୍ୟକ୍ତି କ'ଣ କଲେ? 13 ଜଣ ବାଣିଜ୍ୟ ତରି ବା ଜାହାଜ ଧରିକିରି ସେମାନେ ନିଜେ କ'ଣ କରିଥିଲେ? ଭାରତକୁ ପହଞ୍ଚିଥିଲେ। କିନ୍ତୁ ରାଜା ଜାମୋରିନ୍ଙ୍କ ସହ ତାଙ୍କ ମତଭେଦ ହେବାରୁ ସେ କାଲିକଟ ଛାଡ଼ି କୋଚିନ୍ଠାରେ ଆଶ୍ରୟ ନେଇଥିଲେ। କ'ଣ ହେଲା? ତାଙ୍କର ମତଭେଦ ହୋଇଗଲା। ତାଙ୍କର କ'ଣ କଥାବାର୍ତ୍ତା ଠିକ୍ ହେଲାନି, ଟିକେ ଝଗଡ଼ା ହେଇଯାଇଥିବା, କିଛି ତ ହେଇଥିବା। ତ ସେ କ'ଣ କଲେ? କାଲିକଟ ଛାଡ଼ିକି କୋଚିନ୍ଠାରେ ଆଶ୍ରୟ ନେଇଥିଲେ। 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡା ଗାମା ପୁଣି କାଲିକଟଠାରେ ପହଞ୍ଚିଥିଲେ। ଭାସ୍କୋ ଡା ଗାମା ପୁଣି ଆସିଲେ ପର୍ତ୍ତୁଗୀଜରୁ କେଉଁଠାକୁ? କାଲିକଟଠାକୁ। ଜାମୋରିନ୍ଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ ହୋଇଥିଲା। ତ ସେ କ'ଣ କଲେ? ପରମିଶନ ମାଗିଥିଲେ କାହାକୁ? ଜାମୋରିନ୍ଙ୍କୁ। ଆଉ ପୁଣି କାଲିକଟଠାରେ ଏକ କୋଠି ନିର୍ମାଣ କରିଥିଲେ। 1500 ଖ୍ରୀଷ୍ଟାବ୍ଦରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ଅନ୍ୟପଟେ କ'ଣ ହେଉଥିଲା? 1500ରୁ 1505 ମାନେ 5 ବର୍ଷ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ କ'ଣ ହେଉଥିଲା? ଯୁଦ୍ଧ ହେଉଥିଲା। ଶେଷରେ ଆରବ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲବାର ଉପକୂଳରେ ପର୍ତ୍ତୁଗୀଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହୋଇଥିଲା। ତ ଏହି ଯୁଦ୍ଧରେ କ'ଣ ହେଲା? ଆରବମାନେ ହାରିଯାଇଥିଲେ, ଯଦ୍ୱାରା କି ପର୍ତ୍ତୁଗୀଜମାନଙ୍କର ପ୍ରାଧାନ୍ୟ ବିସ୍ତାର ହୋଇଥିଲା। ଆଉ କିଛି ଜାଣିବା କଥା ଦେଖନ୍ତୁ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ମାନେ 3 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। ଭାରତରେ ଯେଉଁ ପର୍ତ୍ତୁଗୀଜ ଗଭର୍ଣ୍ଣର ହେଲେ ସେମାନେ କ'ଣ ହେଲେ? 3 ବର୍ଷ ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଥିଲା। ଫ୍ରାନ୍ସିସ୍କୋ ଡି ଆଲମିଡା ପର୍ତ୍ତୁଗୀଜମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ ଏବଂ ଆଲବୁକୁର୍କୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଇଛି।
ପର୍ତ୍ତୁଗୀଜ ମାନଙ୍କ ଦୁର୍ବଳ ଶାସନ ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା, ହିନ୍ଦୁ ଓ ମୁସଲମାନମାନଙ୍କ ପ୍ରତି ସେମାନଙ୍କ ମନୋଭାବ, ପରସ୍ପର ମଧ୍ୟରେ କଲହ ଓ ୟୁରୋପୀୟ ରାଜନୈତିକ ଘଟଣା ସେମାନଙ୍କ ବିପର୍ଯ୍ୟୟ ପାଇଁ ଦାୟୀ ଥିଲା। କିପରି ପର୍ତ୍ତୁଗୀଜମାନଙ୍କର ପତନ ହୋଇଥିଲା ତାହା ବିଷୟରେ କ'ଣ ସଂକ୍ଷିପ୍ତ ଏକ ସୂଚନା ଦିଆଯାଇଛି ଯେ ପର୍ତ୍ତୁଗୀଜମାନଙ୍କର ଦୁର୍ବଳ ଶାସନ ଥିଲା ଏବଂ ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା ଥିଲା। ହିନ୍ଦୁ ଓ ମୁସଲମାନମାନଙ୍କ ପ୍ରତି ତାଙ୍କର ମନୋଭାବ ଠିକ୍ ନଥିଲା ଏବଂ ପରସ୍ପର ମଧ୍ୟରେ ସେମାନେ ସବୁବେଳେ କ'ଣ କରୁଥିଲେ, କଲହ କରୁଥିଲେ ଏବଂ ୟୁରୋପୀୟ ରାଜନୈତିକ ଘଟଣା ସେମାନଙ୍କର ବିପର୍ଯ୍ୟୟର ଦାୟୀ ହୋଇଥିଲା। ପରବର୍ତ୍ତୀ ସମୟରେ ପର୍ତ୍ତୁଗାଲ ରାଜାଙ୍କ ଦ୍ୱାରା ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁ ଗଭର୍ଣ୍ଣରମାନେ ନିଯୁକ୍ତ ହୋଇଥିଲେ। ଯେତେବେଳେ ଭାସ୍କୋ ଡା ଗାମା ଭାରତରେ ଆସିଲେ ଏବଂ ବାଣିଜ୍ୟ କାରବାର ଆରମ୍ଭ କଲେ, ତାପରେ ତାଙ୍କ ସରକାର କ'ଣ କଲେ, ଭାରତରେ କିଛିଟା ଗଭର୍ଣ୍ଣର ମାନେ 3ଟି ଗଭର୍ଣ୍ଣର ନିଯୁକ୍ତି ଦେଇଥିଲେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଥମେ କିଏ ହୋଇଥିଲେ, ସବୁଠାରୁ ଶ୍ରେଷ୍ଠ ଆଲବୁକକ୍। ସେ ବିଜାପୁର ସୁଲତାନଙ୍କ ଠାରୁ ଗୋଆ ବନ୍ଦର ଅଧିକାର କରିଥିଲେ। ସେ କ'ଣ କଲେ, ବିଜାପୁର ଯେଉଁ ସୁଲତାନ ଥିଲେ ତାଙ୍କଠାରୁ ଗୋଆ ବନ୍ଦରକୁ ଅଧିକାର କରିଥିଲେ ଯୁଦ୍ଧ ଦ୍ୱାରା। ପରବର୍ତ୍ତୀ ଗଭର୍ଣ୍ଣରମାନଙ୍କ ଶାସନ କାଳରେ କିଏ ଥିଲେ, ଡିଉ, ଡାମନ, ସାଲସେଟ ବେସିନ, ବମ୍ବେ ଓ ବଙ୍ଗର ଦେଶର ହୁଗୁଲି ପ୍ରଭୃତି ସ୍ଥାନମାନ ସେମାନେ କ'ଣ କଲେ, ଗଭର୍ଣ୍ଣରମାନେ ଅଧିକାର କରିନେଲେ। ସେମାନେ ପ୍ରାୟ 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତର ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗୀଜମାନଙ୍କ ପ୍ରଭାବ ଲୋପ ପାଇଥିଲା। 100 ବର୍ଷ ଶାସନ କଲା ପରେ କ'ଣ ହେଲା, ଧୀରେ ଧୀରେ ତାଙ୍କର ପ୍ରଭାବ ଭାରତରେ କମିବାରେ ଲାଗିଲା। କିପରି? କାରଣ ଇଂରେଜମାନେ ଭାରତକୁ ଆସି ସାରିଥିଲେ। ତାପରେ ଆସିଲେ ଡଚ୍ ବା ଓଲନ୍ଦାଜ। 16ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ଦେଶର ଅଧିବାସୀ ବା ଡଚ୍ ମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। 16th ସେଞ୍ଚୁରୀରେ ଲାଷ୍ଟ ସମୟକୁ ହଲାଣ୍ଡ ଦେଶର ଅଧିବାସୀ, ଯାହାକୁ ଆମେ କ'ଣ କହୁ, ଡଚ୍ କହୁ, ଯେଉଁମାନେ ହଲାଣ୍ଡରେ ରହନ୍ତି, ଯେଉଁ ଅଧିବାସୀ ଅଛନ୍ତି ତାଙ୍କୁ କୁହାଯାଏ ଡଚ୍। ସେମାନେ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ବାଣିଜ୍ୟ ସଂଗଠନ ବା ସଂସ୍ଥା ଗଠନ କରିଥିଲେ। ଯେପରି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଠିକ୍ ସେହିପରି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ବାଣିଜ୍ୟ ସଂସ୍ଥା ଗଠନ କଲେ। କେଉଁମାନେ? ହଲାଣ୍ଡ ଦେଶର ଲୋକମାନେ। ଏବଂ ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଡଚ୍ ମାନେ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରିଥିଲେ। ସେମାନଙ୍କର ଅଧୀନସ୍ଥ ଅନେକ ଅଞ୍ଚଳ ଅଧିକାର କରିଥିଲେ। ଡଚ୍ ମାନେ କ'ଣ କଲେ, ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରିଥିଲେ ଯୁଦ୍ଧରେ ଏବଂ ତାଙ୍କର ଅନେକ ଅଞ୍ଚଳକୁ ସେମାନେ ନିଜେ ଅଧିକାର କରିଥିଲେ। ସେମାନେ ଗୁଜରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାର ଆଦି ଅଞ୍ଚଳରେ ବାଣିଜ୍ୟ କୋଠିମାନେ ସ୍ଥାପନ କରିଥିଲେ। ସେମାନେ କ'ଣ କଲେ, ବାଣିଜ୍ୟ କରିବା ପାଇଁ ବାଣିଜ୍ୟ କୋଠିମାନ ବା ଘରମାନ, ବଙ୍ଗଳାମାନ ତିଆରି କରିଥିଲେ। ଏହା ବ୍ୟତୀତ ମଛଲିପଟ୍ଟନମ, ସୁରତ, କାସିମ ବଜାର, କୋଚିନ ଓ ବାଲେଶ୍ୱର ଇତ୍ୟାଦି ସ୍ଥାନମାନଙ୍କରେ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରିଥିଲେ। ମାନେ କ'ଣ, ଓଡ଼ିଶାର ବାଲେଶ୍ୱରଠାରେ ମଧ୍ୟ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। କେଉଁମାନେ? ଡଚ୍ ମାନେ। ଭାରତକୁ ଇଂରେଜମାନେ ଆସିଲା ପରେ ଡଚ୍ ମାନେ ପ୍ରବଳ ପ୍ରତିବିରୋଧର ସମ୍ମୁଖୀନ ହୋଇଥିଲେ। ଯେତେବେଳେ ଭାରତକୁ ଇଂରେଜମାନେ ଆସିଲେ, ସେମାନେ କ'ଣ କଲେ, ଡଚ୍ ମାନଙ୍କୁ ତାଙ୍କର କମ୍ପିଟିଟର ଭାବିଲେ ଏବଂ ସେମାନଙ୍କୁ କ'ଣ କଲେ, ପ୍ରତିରୋଧ କରିଥିଲେ। ପରିଶେଷରେ ସେମାନେ ଇଂରେଜ ଓ ଫରାସୀମାନଙ୍କୁ ପ୍ରତିରୋଧ କରିନପାରି ଭାରତ ତ୍ୟାଗ କରି ଜାଭା, ସୁମାତ୍ରା ଓ ମାଲୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ପରେ କ'ଣ ହେଲା, ଭାରତକୁ ଇଂରେଜମାନେ ଆସିଲେ, ଫରାସୀମାନେ ହେଲେ, ତାଙ୍କକୁ ସେମାନେ ବିରୋଧ କରିନପାରି ସେମାନେ ଭାରତ ଛାଡ଼ି କେଉଁଠାରେ ରହିଲେ, ଜାଭାଠାରେ, ସୁମାତ୍ରା, ମାଲୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ଏମାନଙ୍କ ବ୍ୟତୀତ ଡେନମାର୍କ ଦେଶର ଅଧିବାସୀ ବା ଦିନାମାରମାନେ ବଙ୍ଗ ଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠିମାନ ସ୍ଥାପନ କରି ବିଭିନ୍ନ ପ୍ରକାର ବ୍ୟବସାୟ କରିଥିଲେ। ଆଉ କିଏ କିଏ ଆସିଥିଲେ ଭାରତକୁ? ଡେନମାର୍କର ଲୋକମାନେ, ଅଧିବାସୀମାନେ ଆସି ଭାରତରେ ବା ବଙ୍ଗରେ ନିଜର ବସତି ସ୍ଥାପନ କରିଥିଲେ ଏବଂ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ଆସିଥିଲେ ଇଂରେଜମାନେ ବା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ, ଲଣ୍ଡନରେ ରହୁଥିବା କେତେକ ବଣିକମାନେ କ'ଣ କଲେ ଓ ନାବିକମାନେ ମିଶି ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାକୁ ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ସେ ତାଙ୍କୁ କ'ଣ କଲେ, ପରମିସନ୍ ଦେଲେ, ତମେ ଯାଅ ବାଣିଜ୍ୟ କାରବାର କରିପାରିବ, ତାଙ୍କୁ ପରମିସନ୍ ଦେଲେ। ପରବର୍ତ୍ତୀ କାଳରେ ଏହି କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଜାଭା ଓ ସୁମାତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରିଥିଲେ। ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ବାଣିଜ୍ୟ କରିଥିଲେ? ଜାଭାଠାରେ ଏବଂ ସୁମାତ୍ରାଠାରେ। ଏସବୁ ସ୍ଥାନରେ ସେମାନଙ୍କୁ ଡଚ୍ ମାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଥିଲା। ତେଣୁ ସେମାନେ ଭାରତରେ ବାଣିଜ୍ୟ କରିବା ପାଇଁ ଆଗ୍ରହୀ ଥିଲେ। ଯେହେତୁ ସେମାନଙ୍କୁ ସେଠାରେ କ'ଣ ହେଲା,
ବହୁ ବହୁ ଗୁଡ଼ିଏ ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିଥିଲେ। ତେଣୁ ବାଣିଜ୍ୟକୁ ଆହୁରି ପ୍ରସାର କରିବା ପାଇଁ ସେମାନେ କ'ଣ କଲେ, ଭାରତକୁ ଆଗମନ କଲେ ଏବଂ ଭାରତରେ ବାଣିଜ୍ୟ କରିବା ପାଇଁ ଆଗ୍ରହୀ ହୋଇଥିଲେ। ଏହି କାର୍ଯ୍ୟ ପାଇଁ ସେ ସମୟରେ ଭାରତରେ ଶାସନ କରୁଥିବା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଇଂରେଜମାନେ କ୍ୟାପ୍ଟେନ୍ ହକିନ୍ସଙ୍କୁ ପଠାଇଥିଲେ। ତେଣୁ ତାଙ୍କୁ ଭାରତରେ ବାଣିଜ୍ୟ କରିବାକୁ ହେଲେ କ'ଣ ଦରକାର, ଭାରତରେ ଯେଉଁ ରାଜା ବା ଯେଉଁ ସମ୍ରାଟ ଶାସନ କରୁଛନ୍ତି ତାଙ୍କର କ'ଣ ଅନୁମତି ଦରକାର। ତେଣୁ ସେଇମାନେ ଭାରତରେ ଶାସନ କରୁଥିବା ଜାହାଙ୍ଗୀର ତାଙ୍କ ପାଖକୁ କ'ଣ କରିଥିଲେ, କ୍ୟାପ୍ଟେନ୍ ହକିନ୍ସ ନାମକ ବ୍ୟକ୍ତିଙ୍କୁ ପଠାଇଥିଲେ କ'ଣ ଅନୁମତି ମାଗିବା ପାଇଁ। ଜାହାଙ୍ଗୀର ଅତ୍ୟନ୍ତ ଖୁସି ହୋଇ ଇଂରେଜମାନଙ୍କୁ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ଜାହାଙ୍ଗୀର ତାଙ୍କର କ'ଣ ହେଇଥିଲେ, ଖୁସି ହୋଇ ଭାରତର ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ପରମିଶନ ଦେଇଥିଲେ। ମାତ୍ର ପର୍ତ୍ତୁଗୀଜମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ହକିନ୍ସ କୌଣସି ବାଣିଜ୍ୟ ସୁବିଧା ହାସଲ ନ କରି ଇଂଲଣ୍ଡକୁ ଫେରି ଯାଇଥିଲେ। କିନ୍ତୁ କ'ଣ ହେଲା, ଯେହେତୁ ଭାରତରେ ପର୍ତ୍ତୁଗୀଜମାନେ ବାଣିଜ୍ୟ କାରବାର କରୁଥିଲେ, ସେମାନେ କିଛିଟା ଷଡ଼ଯନ୍ତ୍ର କରି ହକିନ୍ସକୁ ଭାରତରୁ କ'ଣ ଘୋଡ଼ାଇ ଦେଇଥିଲେ। ପ୍ରଥମେ ଜେମ୍ସ ସାର୍ ଟମାସ ରୋ ନାମକ ଏକ ବିଚକ୍ଷଣ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇ ଅନେକ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ପ୍ରଥମେ କ'ଣ କଲେ ସେମାନେ, ଇଂରେଜମାନେ ଜେମ୍ସ ସାର୍ ଟମାସ ରୋ ନାମକ ଏକ ବିଚକ୍ଷଣ ରାଜଦୂତଙ୍କୁ ରାଜଦରବାରକୁ ଜାହାଙ୍ଗୀର ପଠାଇଥିଲେ ଏବଂ ବହୁତ ଗୁଡ଼ିଏ ସେ ସୁବିଧା ହାସଲ କରିଥିଲେ। ତାପରେ 1619 ଖ୍ରୀଷ୍ଟାବ୍ଦରେ ଭାରତରୁ ବିଦାୟ ନେବା ବେଳକୁ ଆଗ୍ରା, ଅହମ୍ମଦାବାଦ, ସୁରଟ ଇତ୍ୟାଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ ହୋଇପାରିଥିଲା। ଏହାପରେ ଇଂରେଜମାନେ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଉଦ୍ୟମ କରିଥିଲେ। ତାପରେ କ'ଣ କଲେ, ଇଂରେଜମାନେ ଭାରତର ଯେଉଁ ଦକ୍ଷିଣ ପୂର୍ବ ଉପକୂଳ ଅଛି ସେହି ସମୟରେ ଗୋଲକୁଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟ୍ଟନମ ଥିଲା, ବମ୍ବେ ଥିଲା, ବଙ୍ଗଦେଶର ସୁଲତାନି ଓ ଓଡ଼ିଶାର ବାଲେଶ୍ୱରଠାରେ ଇଂରେଜମାନେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। କେଉଁ କେଉଁ ଜାଗାରେ, ଗୋଲକୁଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟ୍ଟନମ ଥିଲା, ବମ୍ବେ ବା ବଙ୍ଗଦେଶର ସୁଲତାନଟ ଓ ଓଡ଼ିଶାର ବାଲେଶ୍ୱରଠାରେ ସେମାନେ କ'ଣ କରିଥିଲେ, ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହାପରେ ଏହିପରି ଭାବରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟର ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଧୀରେ ଧୀରେ କ'ଣ ହେଲା, ସେମାନେ ବାଣିଜ୍ୟ କରି ଧୀରେ ଧୀରେ ରାଜନୀତିକୁ ପ୍ରବେଶ କରିଥିଲେ ଏବଂ ରାଜା ମଧ୍ୟରେ ଯୁଦ୍ଧ ଲଗାଇ ସେହି ରାଜ୍ୟକୁ ନିଜେ ଅକ୍ତିଆର କରିଥିଲେ। ଡିଭାଇଡ୍ ଆଣ୍ଡ ରୁଲ୍ ସେମାନେ ପଲିସିକୁ ଆପଣାଇଥିଲେ। ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲ୍ସ ଯେଉଁ ଥିଲେ, ସେ ପର୍ତ୍ତୁଗାଲର ରାଜକନ୍ୟା କ୍ୟାଥେରାଇନ୍ଙ୍କୁ ବିବାହ କରି ବମ୍ବେକୁ ଯୌତୁକ ରୂପେ ପାଇଥିଲେ। ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲ୍ସ କ'ଣ କଲେ, ସେମାନେ ଦେଖିଲେ ଯେ ପର୍ତ୍ତୁଗାଲକୁ ବା ପର୍ତ୍ତୁଗୀଜମାନଙ୍କୁ ହରାଇବା ମୁସ୍କିଲ ଏବଂ ଶ୍ରେଣୀ କ'ଣ କଲେ, କିଛି ରାଜନୈତିକ ପଦକ୍ଷେପ ନେଲେ ଏବଂ ପର୍ତ୍ତୁଗାଲର ଯେଉଁ ରାଜକନ୍ୟା ଥିଲେ, ଯେଉଁ ପ୍ରିନ୍ସେସ୍ ଥିଲେ କ୍ୟାଥେରାଇନ୍ଙ୍କୁ ସେ କ'ଣ କଲେ, ବିବାହ କରିଦେଲେ ଏବଂ ବମ୍ବେକୁ ଏକ ଯୌତୁକ ରୂପରେ ନିଜେ ହାସଲ କରିଥିଲେ। 1717 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଫାରୁକ ସୟାର ବଙ୍ଗଦେଶର ବାଣିଜ୍ୟ କାରବାରକୁ କରିବାକୁ ଇଂରେଜମାନଙ୍କୁ କେତେକ ସ୍ୱତନ୍ତ୍ର ସୁବିଧା ଦେଇଥିଲେ। 1717 ମସିହାରେ କ'ଣ କଲେ, ଇଂରେଜମାନେ ପୁଣି ନିଜର ବୁଦ୍ଧି ଖଟାଇ ଯେଉଁ ବଙ୍ଗ ସମ୍ରାଟ ଥିଲେ ତାଙ୍କଠାରୁ କେତେକ ସ୍ୱତନ୍ତ୍ର ସୁବିଧା ସେମାନେ ଗ୍ରହଣ କରିଦେଇଥିଲେ। ତାପରେ ଆସିଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ପର୍ତ୍ତୁଗୀଜ, ଡଚ୍ ଓ ଇଂରେଜମାନଙ୍କ ଆସିବାର ବହୁ ବର୍ଷ ପରେ ଫରାସୀମାନେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ। ସେମାନେ ଭାରତକୁ ଆସି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ସେମାନେ ମଧ୍ୟ ଗୋଟେ କମ୍ପାନୀ ଗଠନ କଲେ କି ଫରାସୀମାନେ ଫ୍ରେଞ୍ଚରୁ ଆସିଥିଲେ। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କାରବାର କରିବା ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେମାନେ କ'ଣ କଲେ, ବାହାର ଦେଶ ସହିତ ବାଣିଜ୍ୟ କାରବାର କରିବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ଲକ୍ଷ୍ୟ ଥିଲା। ପରବର୍ତ୍ତୀ ସମୟରେ 1668 ଖ୍ରୀଷ୍ଟାବ୍ଦରେ କେତେକ ଫରାସୀ ବଣିକ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏମାନେ ମଧ୍ୟ କ'ଣ କଲେ, ବାକି ଲୋକଙ୍କ ପରି ସୁରତଠାରେ କ'ଣ କଲେ, ସେମାନେ ଫୋର୍ଟ ନିର୍ମାଣ କଲେ ବା କୋଠି ନିର୍ମାଣ କରିଥିଲେ। ପରେ ସେମାନେ ଗୋଲକୁଣ୍ଡା ସୁଲତାନଙ୍କ ଅନୁମତି ପାଇ ମଛଲିପଟ୍ଟନମଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଯେଉଁ ସବୁ ଜାଗାମାନ ଅଛି, ମଛଲିପଟ୍ଟନମ ଯେଉଁ ଶୁଣୁଛ, ଗୋଲକୁଣ୍ଡା, ଏସବୁ କ'ଣ ହେଉଛି, ପୋର୍ଟ ମାନେ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ସେହି ଜାଗାରେ କ'ଣ କଲେ, ସେମାନେ କୋଠିମାନ ନିର୍ମାଣ କରୁଥିଲେ। ପରେ ପରେ ସେମାନେ ପଣ୍ଡିଚେରୀ, ବଙ୍ଗଦେଶର ଚନ୍ଦନନଗର, ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହାଛଡ଼ା ମାଲବାର ଉପକୂଳର ମାହି ବନ୍ଦର ଫରାସୀମାନେ ଅଧିକାର କରି ସେଠାରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ଅଷ୍ଟାଦଶ ଶତାବ୍ଦୀ ମଧ୍ୟଭାଗରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହୋଇ ଯୁଦ୍ଧର ରୂପ ନେଲା। ତ କ'ଣ ହେଲା, ମିଡିଲ୍ ଅଫ୍ ଦ 18th ସେଞ୍ଚୁରୀରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହେଲା।
କମ୍ପିଟିସନ୍ ବଢ଼ିବାରେ ଲାଗିଲା ଓ ଧୀରେ ଧୀରେ ତାହା କ'ଣ ହେଲା ଯୁଦ୍ଧର ରୂପ ନେଲା। ଏହି ଯୁଦ୍ଧକୁ କର୍ଣ୍ଣାଟ ସମର କୁହାଯାଏ। ଏହି ଯୁଦ୍ଧ କ'ଣ କୁହାଯାଏ? କର୍ଣ୍ଣାଟ ସମର। ସମର ବା ଯୁଦ୍ଧ। ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ 3ଟି କର୍ଣ୍ଣାଟ ମହାସମର ହୋଇଥିଲା। ଏହି ସମୟରେ ଫରାସୀମାନେ ଇଂରେଜମାନଙ୍କ ଠାରୁ ପରାଜିତ ହୋଇଥିଲେ। ଇଂରେଜମାନେ କ'ଣ କଲେ? ଫରାସୀମାନଙ୍କୁ ହରାଇ ଦେଇଥିଲେ। ଫଳରେ ଫରାସୀମାନଙ୍କର ବାଣିଜ୍ୟ କାରବାର ବିପର୍ଯ୍ୟୟ ହୋଇଯାଇଥିଲା ଏବଂ ଶେଷରେ ସେମାନେ ଭାରତୀୟ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିନଥିଲେ। ତ ପ୍ରଥମ କର୍ଣ୍ଣାଟ ମହାସମର ବା ଫାର୍ଷ୍ଟ ୱାର୍ ଅଫ୍ କର୍ଣ୍ଣାଟ କ'ଣ କେବେ ହେଇଥିଲା? 1746ରୁ 1748 ଖ୍ରୀଷ୍ଟାବ୍ଦ ଏବଂ ଦ୍ୱିତୀୟ 1749ରୁ 1754 ଖ୍ରୀଷ୍ଟାବ୍ଦ ଏବଂ ତୃତୀୟ କର୍ଣ୍ଣାଟ ମହାସମର କେବେ ହେଇଥିଲା? 1758ରୁ 1763 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ଏତେ ଥିଲା ଇଂରେଜମାନଙ୍କର ବା ୟୁରୋପୀୟମାନଙ୍କର ଭାରତରେ ଆଗମନ ଏବଂ ତାଙ୍କର ବାଣିଜ୍ୟ ପ୍ରତିଷ୍ଠା। ପୁଣି ନେକ୍ସଟ କ୍ଲାସ୍ରେ ପୁଣି ଏକ ଚ୍ୟାପ୍ଟରକୁ ଆଲୋଚନା କରିବା। ଯାହାକୁ ଯଦି ସ୍ପିଡ୍ ଲାଗୁଛି ଟିକେ ସ୍ଲୋ କରିଦିଅ ଭିଡ଼ିଓକୁ ଆଉ ଦେଖିଦିଅ।